ତ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁଠିକି ଜଗନ୍ନାଥ ମନ୍ଦିରର ବୋଲି କୁହାଯାଉଛି। ଏବଂ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଜଣେ ବ୍ୟକ୍ତି ଗୋଟେ ପିଲାଟିକୁ ନେଇକି ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ଆସିଲା ପରେ ସେଠାରେ ଜଗନ୍ନାଥଙ୍କ ସାମ୍ନାରେ ପିଲାଟିକୁ ରଖିକି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରାଯାଉଛି। କଥା ହେଉଛି ଘଟଣାଟିର କୁ ବର୍ତ୍ତମାନ ସମୟରେ ଏହି ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁଠିକି କୁହାଯାଉଛି କି ଏହି ପିଲାଟିର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଛି ଏବଂ ଡାକ୍ତରମାନେ ଫେରାଇ ଦେଇଥିଲେ, ଯେଉଁଥିପାଇଁ କି ପିଲାଟିର ଘର ଲୋକ ବା ପରିବାର ଲୋକମାନେ ପିଲାଟିକୁ ନେଇକି ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ସାମ୍ନାରେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଥିଲେ, ଯାହାଫଳରେ କି ଦେଖିବାକୁ ମିଳିଛି ଅଦ୍ଭୁତ ପ୍ରକାର ଘଟଣା, ଯେଉଁଠିକି ପିଲାଟିର ଶରୀରରେ ପୁଣି ଥରେ ନିଶ୍ୱାସ ପ୍ରଶ୍ୱାସ ଚାଲିବା ଆରମ୍ଭ ହୋଇଥିଲା ପୂଜା ଅର୍ଚ୍ଚନା ପରେ। ଏବଂ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି ଏଥିପାଇଁ କି ଏହି ଭିଡ଼ିଓଟି ବର୍ତ୍ତମାନ ଉପସ୍ଥିତ ଥିବା ସେଠାରେ ଭକ୍ତମାନେ ବନାଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଏଭଳି ଘଟଣା ବର୍ତ୍ତମାନ ସମୟରେ ଅଦ୍ଭୁତ ହୋଇପାରେ, ଅସମ୍ଭବ ହୋଇପାରେ, କିନ୍ତୁ ଯେଉଁଠି ଭଗବାନ ଜଗନ୍ନାଥ ଅଛନ୍ତି ସେଠି କିଛି ବି ହେଇପାରେ। ଏବଂ ଏଭଳି ଘଟଣା ଦେଖିବା ବହୁତ ଓଡ଼ିଶାବାସୀମାନେ ଆଗରୁ ବହୁତ ପ୍ରକାର ଦେଖିଛନ୍ତି, ଯେମିତିକି ବହୁତ ଗୁଡ଼ିଏ ବିପଦରୁ ଜଗନ୍ନାଥଙ୍କ ପାଖକୁ ଗଲେ ବହୁତ ବିପଦରୁ ରକ୍ଷା ମିଳିଥାଏ। ବାକି ଏଇ ଭିଡ଼ିଓଟି ବର୍ତ୍ତମାନ କେବେକାର ତାହା ତ ଠିକ୍ ଭାବେ ଜଣାପଡ଼ୁନି, କିନ୍ତୁ ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ ନିଶ୍ଚିତ କହିବେ।